ଆଜି ପାଗଟା ମସ୍ତ। ଏଇ ପାଗରେ ଗୋଟେ ରିଲ୍ସ ବନେଇଦବା। ମୋ ବୋଉ କହୁଥିଲା ଆଗକୁ ମୋର ଦଶମ ପରୀକ୍ଷା ଆସୁଛି। ହେ ଗର୍ଲସ କିଏ ଅଛ କି ମୋ ସହିତ ଦଶମ ପରୀକ୍ଷାରେ ଇଂଲିଶ ଏସେ ଲେଖିବ? ଆରେ କୁଳାଙ୍ଗାର ଯାଉନି ଶଳା ପାଠ ପଢିବୁ ଗୋଟେ ରିଲ୍ସ କଲେ କଣ ମିଳିବ? ପାଠ ପଢ ହେଲେ ମାନେ ରେଜଲ୍ଟ କରିକି ହେଲେ ପାସ୍ କରି। ତୋର କୋଉ ଏକ୍ଜାମ ଥିଲା ପୁଅ? ବାପା ଦଶମ। ହଇରେ କୁଳାଙ୍ଗାର ତୁ ଚାରି ଥର ଦଶମ ଫେଲ ହେଲୁଣି। ତୋର ସାଙ୍ଗରେ ଆମ ଗାଁ ନଖିଆ ପୁଅ ସିଏ ପାସ୍ କରି ବର୍ତ୍ତମାନ ସୁରଟରେ 33% ରଖି ସେ କାମ କରୁଛି। ତୁ କେତେ ପରସେଣ୍ଟ ରଖିବୁ? ବାପା 43%। ତୋ ମୁହଁକୁ ଟିକେ ଲାଜ ନାହିଁ ରେ ହଇରେ କୁଳାଙ୍ଗାର। ହଉ ବାପା ମୁଁ ଯାଉଛି ପଢିବି। ବିଲୁଆ ବଡ ଚତୁର, ପଇଡ ବଡ ମଧୁର, ରାତି ପାହିଲାଣି ଆରେ ରାବଣି। ସନିଆ ତୁ କଣ କରୁଛୁ? ବାପା ପଢୁଛି। ଆରେ ସବୁବେଳେ କଣ ଖାଲି ପଢିଲେ ହବ? ପଢିବା ସହିତ ଲେଖିଲେ ଯାଇକି ମନେ ରହିବ। ଲେଖିଲେ ତୁ ମାନେ 43% ରଖିବୁ। ବୁଝିପାରୁଛୁ? ରଙ୍ଗବତୀ ତମେ ଉପରେ ଥାଇ ସବୁ ଦେଖୁଛ। ପୁଅ ତମର ଇଚ୍ଛା ଥିଲା ପୁଅ ଦିନେ 43% ରଖିବ, କିନ୍ତୁ ଏ ଶଳା ଅଲଗା ଏମିତି ପାଠ ପଢୁଛି 43% କୁ ଟୋଟାଲି ଫେଲ ହବ ଇଏ। ସନିଆ ପାଠ ପଢୁଛି ଗୋଟେ ଟ୍ରାନ୍ସଲେସନ ପଚାରୁଛି କହିଲୁ। ଷଣ୍ଢଟି କୁଣ୍ଡ ଭିତରେ ମୁଣ୍ଡ ପୁରାଇ କୁଣ୍ଡା ଖାଉଛି। ଏଇଟା କହିଲୁ ଟ୍ରାନ୍ସଲେସନ। ବାପା ମୁଁ କହିବି? ଆରେ ଶଳା ତୁ ପାଠ ପଢୁଛୁ ତୁ କହିବିନି ଆଉ କଣ ମୁଁ କହିବି? ଷଣ୍ଢ ଟବ ଭିତରେ ହେଡ ପୁରେଇକି କୁଣ୍ଡା ଇଟିଂ। ହଇରେ ଶଳା ତତେ ମୁଁ ହେମନ୍ତ ମାଷ୍ଟର ପାଖରେ 500 ଟଙ୍କା ଦେଇ ଇଂଲିଶ ଟ୍ୟୁସନ କରିଥିଲି। କଣ ବାଳ ପାଠ ପଢୁଛୁ? ଭାଇ ଶଳା କହ ଶଳା ବି ଆସି ଏଠି ପହଞ୍ଚିଗଲାଣି। ଭାଇନା ମୁଁ ତୁମ ଘରକୁ ଏତେ ଦିନ ପରେ ଆସି ତୁମେ ମତେ ଲାଷ୍ଟକୁ ଚପଲ ପକଉଛ। ହଉ ଛାଡ ସେ ଯାହା ହେଇଯାଇଛି ଆଉ କଣ ହଉଛି କଣ କହିବା କଥା କହ। ଭାଇନା ଏତେ ଦିନ ପରେ ତୁମ ଘରକୁ ଆସିଲି ତୁମେ ଚପଲ ପକେଇଲ ଲାଷ୍ଟକୁ ମୁଁ କଣ ଛିଡା ହେଇକା ସବୁ କଥା ହେଇଯିବା। ହଉ ଛାଡ ସେ କଥା ଛାଡ, ଯାହା ହେଇଛି ଯାହା ବସିକି କଥା ହବା। ଆଉ ଭାଇନା କଥା କଣ ହେଲା କି? ଆଉ ପୁଅର 21 ଥିଲା ଆଉ ତୁମେ ଆଉ ସନ୍ଧ୍ୟା ଟିକେ ଘରକୁ ଯାଇଥାନ୍ତ ଆଉ। ଜାଣିଛୁ ସନ୍ଧ୍ୟାର କଣ ହେଇଛି ଜାଣିଛୁ? ସନ୍ଧ୍ୟାର କଣ ହେଇଛି? ହାନିଆ ହେଇଛି ନା କଣ? ତତେ ଜଣା ଅଛି ସନ୍ଧ୍ୟାର କଣ ହେଇଛି? ସନ୍ଧ୍ୟାର ଦଶମ ପରୀକ୍ଷା। ତତେ ଗେଲ ଗେଲ ଲାଗୁଛି ସବୁ କଥା। କଣ ହେଇଛି? ଆମ ସନ୍ଧ୍ୟାର ଦଶମ ଏକ୍ଜାମ? ମୁଁ ତ କାହିଁ ଜାଣିନି। ତୁମେ ଭାଇନା ଚିନ୍ତା କର ନା, ଆମ ସନ୍ଧ୍ୟା ବହୁତ ଭଲ ଏକ୍ଜାମ କରିବ। କଣ ବିନା ପଢାରେ ଭଲ ଏକ୍ଜାମ ସେ କରିବ? ହଁ, ମୋର ଜଣେ ବାବା ଚିହ୍ନା ଅଛନ୍ତି। କଣ ବାବା? ତୋର ବାବା ଚିହ୍ନା? ସେ ବାବାଙ୍କ କଥା କହିମି? ବାବାଙ୍କ ପାଖରେ କାଖେ ବାଳ, ବାବାଙ୍କ ମୁଣ୍ଡରେ ମୁଣ୍ଡେ ବାଳ। ଆଜି ବି ତାଙ୍କ ପାଟିରୁ ଝରୁଛି ଲାଳ। ଆମ ଶଳା ରୋନ ଆମେ ଯାଉଛୁ କୁଆଡେ? ଉଠି ପାରୁନି ଏଠୁ। ଆମ ବାପା ମଶାଣିଟା ହେଇଛି, ବାପ କୁଆଡେ ଗଲ? ଏଇଠି ରହିବା କଥା। ଆରେ ଶଳା ତୁ ତ ଭୁଲଭାଲ ଜାଗା ବାହାରିଲୁ ତ। ମଶା ନେଇଥିଲେ ବାବା ନାହାନ୍ତି ବାବା ଖାଏ। ମୋ ପୁଅ ଦେହରେ ଯଦି ଭୂତ ଲାଗିବ ଭୁଲଭାଲ ଜାଗା ବାହାରିଲୁ। ନା ନା, ବାବା ତ ଏଇଠି ଥିବେ ଆଉ କୁଆଡେ ଯାଇଥିବେ? ବାପା, ବାବା ଏଇଠି। ଏଇ ବା ବାବା ବାବା ଏଇଠି ତ ସେତ ଆମେ ଆଠେଇ ଫୁଟି ଆଇଛୁ କଷ୍ଟ କରିଛୁ। ବାବା ଏଇଠି ତଳେ ଅଛନ୍ତି।
ବାବା ପ୍ରଣାମ। ଆଜ୍ଞା ପ୍ରଣାମ ବାବା। ପ୍ରଣାମ ବାବା। ମୁଁ ମୋ ଗୋଟେ ଆଖି ଖୋଲି କହିପାରୁଛି ବତ୍ସ, ତୁମ ପେଟରେ ଗୋଟେ 6 ମାସର ଶିଶୁ ପୁତ୍ର ଜନ୍ମ ଲାଭ କରିବ। ବେ ଶଳା, ତୁ ତ ମତେ ଆଣିଥିଲୁ ଶନିବାର ମାନେ ରେଜଲ୍ଟ ଦେବାକୁ ସେତେଟା ବୁଝିବାକୁ। ସେ କଣ ବାବା ମତେ ଉଲ୍ଟା କରୁଛନ୍ତି କି ଗର୍ଭବତୀ ତୁ ସେମିତି ପେଟଟା କରିଛ ଆଉ। ଆଚ୍ଛା ବତ୍ସ, ଆଉ କଣ ଅସୁବିଧା ଅଛି ତମେ କୁହ। ମୋ ଭଣଜାର ଏକ୍ଜାମ ଅଛି, 10ମ ଏକ୍ଜାମ ଅଛି, ଆଉ କେମିତି କଣ ପାସ୍ ହବ ଟିକେ ଉପାୟ କୁହନ୍ତୁ। ଦିଅ 500, ନିଅ ଉପାୟ। ବାବା ଅକାଳ ଅଛି ତୁମ ସାଥିରେ। ହେଲେ ବାବା ମୁଁ ତ ଜମା ପଇସା ଆଣିନି। ହଉ ତମେ ଯଦି ପଇସା ଆଣିନ ତାହେଲେ କିଛି ଅସୁବିଧା ନାହିଁ। ମୁଁ ମୋ ଦିବ୍ୟ ବଳରେ ଗୋଟେ ବିଭୂତି ତାକୁ ଦେବି, ପରୀକ୍ଷାରେ ତାକୁ ବହି ଉପରେ 7 ଘେରା ବୁଲେଇବ। 7 ଘେରା ବୁଲେଇ ସାରିଲା ପରେ ସେ ପାସ୍ କରିବ 43% ମାର୍କରେ। ପିଆଡା ସାରଥି ଦେବାୟ ନମଃ। ତାକୁ ବହି ଉପରେ 7 ଘେରା ବୁଲେଇ ଏକଦମ ଦବ। ମୁଣ୍ଡ ଆଜି କିଛି କାମ କରୁନି। ମୋର ଆଡେ 10ମ ପରୀକ୍ଷା ରେଜଲ୍ଟ ବାହାରିବ, ତାର ଖାଲି କିଛି ଚିନ୍ତା ଦବ ନାହିଁ। ବାପା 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 ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି ବାପା। 43% ମାର୍କ ରଖିଛି। ସତରେ ସତରେ ପୁଅ ତୁ 43% ରଖିଛୁ। ତୋ ବାପା ଆଜିଠୁ ଗାଁରେ ମୁଣ୍ଡ ଟେକି ଚାଲିବ। ନଛିଆ ପୁଅ କଣ ସୁରାଟ ଯାଇଛି, ତୁ ବି ସୁରାଟ ଯିବୁ, ତା ସାଙ୍ଗେ ଯାଇକି ତୁ ସୂତା କଳ ଚଲେଇବୁ। ତୋ ପୁଅ ତୁ ଏଠି ଥା, ମୁଁ ଯାଉଛି ଯାଇ ବ୍ୟାଗ୍ ଟା ନେଇକି ଆସୁଛି ସଙ୍ଗେ ସଙ୍ଗେ। ଏଇ ପୁଅ ନେ ତୋ ବ୍ୟାଗ୍, ତୁ ବି ଯା ତା ସହିତ ଯାଇ ସୂତା କଳ ଚଲା ସୁରାଟରେ। ହଉ ବାପା ମୁଁ ତାହେଲେ ଯାଉଛି, ସୁରାଟ ଯିବି, ନଛିଆ ପୁଅ ଭଳିଆ ସୂତା କଳ ଚଲେଇବି। ହଉ ଓ ବାବାଙ୍କ ନାଁ ଜପ କରି ଯା। ଅକାଳ ବାବାଙ୍କର ଜୟ।